ବ୍ୟବସାୟିକ ରଙ୍ଗମଞ୍ଚର ପାଦ ପ୍ରଦୀପ ବିଲୀନ ହୋଇଯିବା ପରେ ଏହି ସୌଖିନ ନାଟ୍ୟ ସଂସ୍ଥାମାନେ ନାଟକକୁ ଗତିଶୀଳ କରି ରଖିଥିଲେ। 1975 ମସିହାରେ ରାଷ୍ଟ୍ରପତି ଶାସନ ଏମର୍ଜେନ୍ସି ବେଳେ ସବୁ ବିଭିନ୍ନ ନାଟ୍ୟ ସଂସ୍ଥା ଟିକେ ମନ୍ଥର ହେଇଯାଇଥିଲା। ନାଟ୍ୟ କଳାକୁ ଗତିଶୀଳ କରି ରଖିବା ପାଇଁ ଇଣ୍ଟରନ୍ୟାସନାଲ ଥିଏଟର ବହୁ କାର୍ଯ୍ୟକ୍ରମ ହାତକୁ ନେଇଥିଲା ଏବଂ ଓଡ଼ିଆ ନାଟକକୁ ଅନ୍ୟ ଭାଷାରେ, ଅନ୍ୟ ପ୍ରଦେଶରେ ଏବଂ ଅନ୍ୟ ଭାଷା ହିନ୍ଦୀ ବା ଅନ୍ୟ ଭାଷାର ନାଟକକୁ ଓଡ଼ିଆ ଭାଷାରେ ପରିବେଷଣ କରିବା ପାଇଁ ସେ ଯତ୍ପର ନାସ୍ତି ଚେଷ୍ଟା ଉଦ୍ୟମ ଜାରି ରଖିଥିଲା ଏବଂ ସେ ସଫଳ ହୋଇଥିଲା। ସେଇ ଇଣ୍ଟରନ୍ୟାସନାଲ ଥିଏଟର ଆଜି ପର୍ଯ୍ୟନ୍ତ ସବୁ କାର୍ଯ୍ୟକ୍ରମ ଗତିଶୀଳ କରି ରଖିଛନ୍ତି। ମିହିର ମେହେର ନେତୃତ୍ୱ ନେଇ ଆସିଛନ୍ତି ଏବଂ ଆଗାମୀ ଡିସେମ୍ବର ମାସରେ ତାର 50 ବର୍ଷ ସୁବର୍ଣ୍ଣ ଜୟନ୍ତୀ ପାଳିତ ହେବ। ଡିସେମ୍ବର 2ରୁ ଡିସେମ୍ବର 6 ପର୍ଯ୍ୟନ୍ତ ବିଭିନ୍ନ ନାଟକ ପରିବେଷିତ। ନାଟ୍ୟ କଳାକୁ ତ୍ୱରାନ୍ୱିତ କରିବା ପାଇଁ, ଗତିଶୀଳ କରିବା ପାଇଁ ଆପଣମାନଙ୍କର ସହଯୋଗ ଆମର ଏକାନ୍ତ ଲୋଡ଼ା। ଆପଣମାନେ ଏଇ ନାଟ୍ୟ କାର୍ଯ୍ୟକ୍ରମକୁ ଇଣ୍ଟରନ୍ୟାସନାଲ ଥିଏଟରର ସହଯୋଗ କରିବାକୁ ଅନୁରୋଧ କରୁଛି।